ସବୁଠାରୁ ବଡ଼ ଧ୍ରୁବ ସତ୍ୟ ହେଉଛି ମୃତ୍ୟୁ। ମୃତ୍ୟୁ କେତେବେଳେ କାହା ପାଖକୁ ଆସିବ କେହି ଜାଣିନାହାନ୍ତି, କିନ୍ତୁ ନିଜକୁ ନିଜେ ମାରିଦେବାଟା ସେଇଟା ଆଜ୍ଞା ଘୋର ପାପ। ଏଥିପାଇଁ କହୁଛି ଆପଣଙ୍କୁ 9 ମାସ ଆପଣମାନଙ୍କ ବାପା ମା ପେଟରେ ରଖିକି ଆପଣଙ୍କୁ ଜନ୍ମ ଦେଉଛନ୍ତି, ବାପା ବଢ଼ଉଛନ୍ତି, ସମସ୍ତଙ୍କର ସେତିକି ଚେଷ୍ଟା ପ୍ରଚେଷ୍ଟାରେ ଆପଣ ଜଣେ ମଣିଷ ହିସାବରେ ଠିଆ ହେଉଛନ୍ତି, କିନ୍ତୁ ଭାଙ୍ଗିବା ପରେ ମଧ୍ୟ ମଣିଷକୁ ଠିଆ ହେବା ପାଇଁ ପଡ଼େ। ଏଥିପାଇଁ କହୁଛି କାହିଁକିନା ଆମେ ପଶୁ ଜନ୍ମ ପାଇନାହୁଁ, ଆମେ ମଣିଷ ହିସାବରେ ଜନ୍ମ ହେଉଛୁ। ମଣିଷ ଜନ୍ମଟା ବହୁତ କ୍ୱଚିତ, ବହୁତ ପୁଣ୍ୟ କରିଥିଲେ ମଣିଷ ଜନ୍ମଟା ମିଳେ। ଆଜ୍ଞା, ଜୀବନ ହାରନ୍ତୁନି, ଜୀବନଟା ଥରେ ମିଳେ, ଏବଂ ଚେଷ୍ଟା କରନ୍ତୁ ଯଦି ହାରିଯାଇଛନ୍ତି ଆଗକୁ କେମିତି ଜିତିବେ